ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଆଉ ତାଲାକୁଟା ହାଇସ୍କୁଲରୁ ଏପର୍ଯ୍ୟନ୍ତ ସରକାରଙ୍କର ନିୟମ 2009 ଅନୁଯାୟୀ ଶିକ୍ଷା ଅଧିକାର ଆଇନ ମୁତାବକ ପ୍ରତି ଗାଁକୁ ସ୍କୁଲ ଶିକ୍ଷକ ଏବଂ ମଧ୍ୟାହ୍ନ ଭୋଜନ ସହ ହଷ୍ଟେଲର ବ୍ୟବସ୍ଥା ଯୋଗାଇ ଦେବାର ନିୟମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠି ତାର ବ୍ୟବସ୍ଥା ପରିଲକ୍ଷିତ ହେଉନାହିଁ। ଏଠି 40 ଜଣ ଛୁଆ ପିଲାଙ୍କୁ ଜଏନ୍ କରିଥିଲେ ମଧ୍ୟ ତାଙ୍କୁ ହଷ୍ଟେଲର ବ୍ୟବସ୍ଥା ଯୋଗାଇ ଦିଆହେଇନାହିଁ। ଆମର ଯିଏ ହେଡ଼ମାଷ୍ଟର ଅଛନ୍ତି ସିଏ ଠିକ୍ ଟାଇମ୍ରେ କ୍ଲାସ୍ କରିବାକୁ ଆସନ୍ତିନି କି କ୍ଲାସ୍କୁ ବି ଆସନ୍ତିନି, ଠିକ୍ ପାଠପଢ଼ା ଚାଲୁନାହିଁ କି ତାଙ୍କୁ କୌଣସି କଥା କହିଲେ ସିଏ ଏସଏମସି କମିଟିକି ମାନୁନାହାନ୍ତି କି ଏସଏମସି କମିଟିକି ଯାହା ଆର୍ଥିକ ଆସୁଛି ତାହା ବି କମିଟିକି ଜଣାଉନାହାନ୍ତି। ଆପଣ ଏସଏମଡିସି ଗୋଟେ କମିଟି ଅଛି ସ୍କୁଲରେ ଜାଣିଛନ୍ତି? ନା ମୁଁ ଜାଣିନି। ଆପଣ ସେଠି ମେମ୍ବର ଅଛନ୍ତି, ଆପଣଙ୍କର ପଇସା କିଛି ସ୍କୁଲ ଆସେ, ସେ ପଇସା ସ୍କୁଲ ପାଇଁ ଖର୍ଚ୍ଚ ହେଇଛି? ମୁଁ ତ ମେମ୍ବର ଅଛି ବୋଲି ଆଜି ଆପଣଙ୍କଠାରୁ ହିଁ ଶୁଣୁଛି, ତେଣୁ ସ୍କୁଲର ପଇସା ଖର୍ଚ୍ଚ ହେଲା ଏ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଲୋକମାନେ କହନ୍ତି ଯେ ବହୁତ ପଇସା ହେଡ୍ ସାର୍ ଖାଇଦେଲେ, ଆଉ କିଛି ଡେଭଲପମେଣ୍ଟ କାମ ବି କରୁନାହାନ୍ତି, ଆଉ ସେ ପାଣି ଟ୍ୟାପ୍ ସବୁ ଖରାପ ହୋଇଯାଇଛି, କିଛି ବି ରିପେୟାରିଂ କରୁନାହାନ୍ତି। ଯଦି କମିଟିର ମେମ୍ବର ଯଦି ଥାନ୍ତି ମୁଁ ନିଶ୍ଚୟ କିଛି ଅଭିଯୋଗ କରିଥାନ୍ତି, ମୋ ନଲେଜରେ ଯାହା ଅଛି ଯାହା ଉଚିତ ମନେ କରୁଛି ସେ ମୁଁ କହିଥାନ୍ତି। ଆମ ପାଇଁ ଗୋଟେ ଅଲଗା ସାର୍ ଦିଅନ୍ତୁ, ଆମ ଭଲ ଭାବରେ ପଢ଼ାପଢ଼ି କରିବ, ଆଉ ଆମ ହଷ୍ଟେଲ ଚାଲ ଚାଲ ହଉ। ମୁଁ ସରକାରଙ୍କୁ ଏଇ ଭିଡ଼ିଓ କରି ଦେଖାଇବାକୁ ଚାହେଁ ଯେ ଏଠି ଅଖିଳେଶ ସମେତ 40 ଜଣ ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରେ ଗତି କରୁଛି, ତେଣୁ ମୁଁ ଦେଖୁଥିବା ଦର୍ଶକମାନଙ୍କୁ ନିବେଦନ କରିବି କି ସେମାନଙ୍କର ଚାପ ସୃଷ୍ଟି କଲେ ଏଠାରେ ହଷ୍ଟେଲ ଖୋଲିବା ସହ ଏଇ କୋମଳମତୀ ପିଲାଙ୍କ ମୁହଁରେ ହସ ଫୁଟିବା ସହ ସେମାନେ ଶିକ୍ଷାର ଅଗ୍ରଗତି ଘଟିପାରିବ। ଏଠାରେ ଦାୟିତ୍ୱରେ ଥିବା ଅଫିସର ବିଓ ମହୋଦୟ ରାଜ ଯାହାଙ୍କର ନାମ ରାଜାରାମ ଧୋବା, ତାଙ୍କର ଫୋନ୍ ନମ୍ବର ହେଉଛି 9938601305କୁ ଫୋନ୍ କରି ଚାପ ସୃଷ୍ଟି କଲେ। ମୁଁ ବିଦେଶୀ ଗୌଡ଼, ଇଣ୍ଡିଆ ଅନ୍ ହାର୍ଡ଼ ପାଇଁ।